ଆକ୍ଚୁଆଲି ବହୁତ କମ୍ ଲୋକ ଜାଣନ୍ତି ଓଡ଼ିଶାର ଇରମ ଗଣହତ୍ୟା ଭାରତର ଦ୍ୱିତୀୟ ଜାଲିଆନୱାଲାବାଗ ହତ୍ୟାକାଣ୍ଡ ଆଣ୍ଡ ୟୁ ଅଲ୍ ଟ୍ରାଏ ଟୁ ରିକ୍ରିଏଟ୍ ଦ ସେମ୍ ଡ୍ରାମା ଏଗେନ୍ ଲୁଜ୍ଲି ବେସ୍ଡ ଅନ୍ ଦ ଇଭେଣ୍ଟ ଅଫ୍ 28 ସେପ୍ଟେମ୍ବର 1942 ଲୋକମାନେ ନିହାତି ଆକ୍ସେପ୍ଟ କରିବେ କାହିଁକି ନା ଏମିତି କିଛି ଷ୍ଟୋରୀ ଏମିତି କିଛି କନସେପ୍ଟ ଯେଉଁଟାକି ଟ୍ରୁ ସେଇଟା ଆମ ଇଣ୍ଡଷ୍ଟ୍ରିରେ ତ ବହୁତ କମ୍ ହେଉଛି ଆଣ୍ଡ ଏତେ ଏଫର୍ଟ ଦିଆହେଉଛି ସେ ପ୍ରୋଜେକ୍ଟ ପାଇଁକି ଆଣ୍ଡ ଯେତେଦୂର ଆଶା ନିହାତି ଲୋକମାନେ ଦେଖିବେ ଆକ୍ସେପ୍ଟ ବି କରିବେ।